ଆସିବା ବର୍ତ୍ତମାନ ସବୁଠୁ ବଡ଼ ଖବରକୁ। ଆଜି ମଧ୍ୟରାତ୍ରିରୁ ମାର୍ଚ୍ଚ 29 ତାରିଖ ଯାଏଁ ସାରା ଓଡ଼ିଶା ଲକ୍ଡାଉନ। ତାଲାବନ୍ଦ ସମୟରେ କ'ଣ କରିବେ, କ'ଣ ନ କରିବେ, କ'ଣ ଖୋଲା ରହିବ, କ'ଣ ନ ଖୋଲା ରହିବ, ତାକୁ ନେଇ ଆଲୋଚନା କରିବା। ଲକ୍ଡାଉନକୁ କଡ଼ାକଡ଼ି କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କରୋନା ପାଇଁ ସାରା ଓଡ଼ିଶା ଏବେ ଲକ୍ଡାଉନ। ଆଜି ରାତି 12ଟାରୁ ରାଜ୍ୟର ସମସ୍ତ ଜିଲ୍ଲା ଆସନ୍ତା 29 ତାରିଖ ରାତି 12ଟା ଯାଏଁ ଲକ୍ଡାଉନ ରହିବ। ଆଉ ଏନେଇ ଆଜି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁଭଦ୍ର ବାଗ୍ଚୀ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି। ଲକ୍ଡାଉନକୁ କଡ଼ାକଡ଼ି କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାର। ଏମିତି କରିବାର କାରଣ ରାଜ୍ୟବାସୀଙ୍କୁ ଭୂତାଣୁଠାରୁ ଦୂରେଇ ରଖିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ରାଜ୍ୟବାସୀ ଏହାକୁ ମାନି ନିଜକୁ ସୁରକ୍ଷିତ ରଖିବା ପାଇଁ ମୁଖପାତ୍ର ସୁଭଦ୍ର ବାଗ୍ଚୀ ସୂଚନା ଦେଇଛନ୍ତି। ତେବେ ତାଲାବନ୍ଦ କଟକଣା ସତ୍ତ୍ୱେ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଦୋକାନୀ ଏବଂ ଜରୁରୀ ସେବା ସବୁ ଖୋଲା ରହିବ। ଯେମିତିକି ଡାକ୍ତରଖାନା, କ୍ଲିନିକ୍, ପାଥ ଲ୍ୟାବ୍ ଏବଂ ଔଷଧ ଦୋକାନ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ, ଓଡ୍ରାଫ୍ ଏବଂ ମିଡ଼ିଆ, ତା ସହ ବିଦ୍ୟୁତ୍, ପାଣି ଏବଂ ମ୍ୟୁନିସିପାଲିଟି ସେବା ସବୁ ଖୋଲା ରହିବ। କରୋନା ସଚେତନ ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା, ଫଳ, କ୍ଷୀର, ପାଉଁରୁଟି, ବିସ୍କୁଟ୍ ଏବଂ ଅନ୍ୟାନ୍ୟ ବେକରୀ ଦୋକାନ, ପନିପରିବା, ମାଛ, ମାଂସ ଏବଂ ଅଣ୍ଡା ଦୋକାନ, ବ୍ୟାଙ୍କ, ଏଟିଏମ୍ ଏବଂ ପେଟ୍ରୋଲ ପମ୍ପ ଏବଂ ମିଲ୍କ ବୁଥ୍ ଏସବୁ ଖୋଲା ରହିବ। ତେବେ ଆଉ ଥରେ ଆମେ କହି ରଖୁଛୁ, ଆଜି ମଧ୍ୟରାତ୍ରିରୁ ମାର୍ଚ୍ଚ 38 ତାରିଖ ଯାଏଁ ସାରା ଓଡ଼ିଶାକୁ ଲକ୍ଡାଉନ। ତାଲାବନ୍ଦ ସମୟରେ ଆପଣମାନେ କ'ଣ କରିବେ ଆଉ କ'ଣ ଖୋଲା ରହିବ, ତେବେ ଲକ୍ଡାଉନକୁ କଡ଼ାକଡ଼ି କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଏପଟେ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କରୋନା ପାଇଁ ସାରା ଓଡ଼ିଶା ଲକ୍ଡାଉନ। ଆଉ ଆଜି ରାତି 12ଟାରୁ ରାଜ୍ୟର ସମସ୍ତ ଜିଲ୍ଲା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାତି 12ଟା ପର୍ଯ୍ୟନ୍ତ ଲକ୍ଡାଉନ ରହିବ। ଆଉ ଏନେଇ ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁଭଦ୍ର ବାଗ୍ଚୀ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି। ଲକ୍ଡାଉନକୁ କଡ଼ାକଡ଼ି କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 30 ଯାକ ଜିଲ୍ଲା, ସବୁ ଜିଲ୍ଲା ଲକ୍ଡାଉନରେ ରହିବେ। ଯେଉଁ ଜିଲ୍ଲାମାନେ ଏଇ 14 ଜିଲ୍ଲା ବାହାରେ ଅଛନ୍ତି, 16 ଜିଲ୍ଲା, ତାଙ୍କ ଜିଲ୍ଲାପାଳମାନଙ୍କୁ ନେଇକି ଏକ ବିଶେଷ ସମ୍ମିଳନୀ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟିକେ ଆଗରୁ ତାକୁ ସମ୍ପନ୍ନ କରାହୋଇଛି ଏବଂ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଆଜି ରାତି 12ଟା ଠାରୁ 29 ମାର୍ଚ୍ଚ ରାତି 12ଟା ପର୍ଯ୍ୟନ୍ତ ଯେମିତି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଜାରି ରହିଛି ଲକ୍ଡାଉନ, ସେହିପରି ପୁରା ଷ୍ଟେଟ୍ ଲକ୍ଡାଉନକୁ ଆସିବ। କାଲି ମୁଁ ଆପଣଙ୍କୁ କହିଥିଲି ଯେ ରାଜ୍ୟ ସରକାରଙ୍କର ଯେଉଁ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ହଷ୍ଟେଲମାନଙ୍କରେ ଛୁଆ ଅଛନ୍ତି, ତାଙ୍କ ପ୍ରତି ବିଶେଷ ଦାୟିତ୍ୱ ରହିଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସବୁ ରକମର ପଦକ୍ଷେପ ନେଇ ଏଇ ଯେଉଁ ଛୁଆମାନେ ଅଛନ୍ତି ତାଙ୍କୁ ତାଙ୍କର ଅଭିଭାବକମାନଙ୍କ ସାଙ୍ଗରେ ଭେଟେଇ ଦେବେ ଏବଂ ତାଙ୍କୁ ଘର ପହଞ୍ଚିବାର ବ୍ୟବସ୍ଥା ମଧ୍ୟ ଯେଉଁଠି ଆବଶ୍ୟକ ହେବ ସେଠି କରାଇଦେବେ। ଏଇ ଏସ୍ସି ଏସ୍ଟି ଛୁଆଙ୍କର ମୁଭମେଣ୍ଟ, ହଷ୍ଟେଲର ମୁଭମେଣ୍ଟ ଆଜି ସନ୍ଧ୍ୟା ସୁଦ୍ଧା ହୋଇଯିବ ଏବଂ ସେହି ଜିନିଷଟିକୁ ଆଖିରେ ରଖିକି ଆମେ ଆଜି ରାତି 12ଟାରୁ ପୁରା ଷ୍ଟେଟ୍କୁ ଲକ୍ଡାଉନ ମୋଡ୍କୁ ଆଣିବାକୁ ଡିସାଇଡ୍ କରିଛୁ। ଅଳ୍ପରେ ମୁଁ ଆପଣଙ୍କୁ କହିଲି ଲକ୍ଡାଉନରେ କ'ଣ ଖୋଲା ରହିବ। ଡାକ୍ତରଖାନା ଖୋଲା ରହିବ, କ୍ଲିନିକ, ପରୀକ୍ଷା, ଡାକ୍ତରୀ ପରୀକ୍ଷା କେନ୍ଦ୍ର ଯେଉଁଟାକୁ ଆମେ ପ୍ୟାଥ ଲ୍ୟାବ୍ ବୋଲି କହୁଛେ, ଔଷଧ ଦୋକାନ, ଏଗୁଡ଼ାକ ଅତ୍ୟାବଶ୍ୟକ ସେବା, ଏଗୁଡ଼ାକ ବରାବର ଖୋଲା ରହିବ। ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଫାୟାର ଫାଇଟିଂ ବା ଅଗ୍ନିଶମ, ଓଡ୍ରାଫ୍, ବିଦ୍ୟୁତ୍, ପାଣି, ମ୍ୟୁନିସିପାଲ ସେବା ଏବଂ କରୋନା ଭାଇରସ ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାମାନେ, ତେଣୁ ଯେଉଁମାନେ ପ୍ରାଇଭେଟ ସଂସ୍ଥା, ଯେଉଁମାନେ ସରକାରୀ ସଂସ୍ଥାମାନଙ୍କୁ ସାହାଯ୍ୟ କରୁଛନ୍ତି ଏ କରୋନା ଭାଇରସକୁ ଦମନ କରିବା ପାଇଁ, ସେମାନେ ତାଙ୍କ ଉପରେ କୌଣସି କଟକଣା ରହିବ ନାହିଁ। ବ୍ୟାଙ୍କ, ଏଟିଏମ୍, ପେଟ୍ରୋଲ ପମ୍ପ ଖୋଲା ରହିବ। ବ୍ୟାଙ୍କମାନଙ୍କ ପାଇଁ ଯେଉଁ ମୁଁ କାଲି ନିର୍ଦ୍ଦେଶନାମା ବିଷୟରେ ସୂଚିତ କରିଥିଲି ଯେ 10% ସେମାନେ ବ୍ୟାଙ୍କର ଆଟେଣ୍ଡାନ୍ସ ରହୁ, ତେଣୁ ଜିଲ୍ଲାପାଳମାନଙ୍କଠୁ ଗାଇଡେନ୍ସ ନେଇକି ବ୍ୟାଙ୍କମାନେ କମ୍ରୁ କମ୍ ଷ୍ଟାଫ୍ ରଖିକି ତାଙ୍କର କାର୍ଯ୍ୟକ୍ରମ ଜାରି ରଖନ୍ତୁ, ଏଟିଏମ୍ରେ ବରାବର ଟଙ୍କା ଡିପୋଜିଟ୍ କରିକି ରଖନ୍ତୁ। ଫଳ, କ୍ଷୀର, ପାଉଁରୁଟି, ବିସ୍କୁଟ୍, ଅନ୍ୟାନ୍ୟ ବେକରୀ, ସଉଦା ଦୋକାନ, ପନିପରିବା, ମାଛ, ମାଂସ, ଅଣ୍ଡା ଦୋକାନ ପୂର୍ବପରି ଖୋଲା ରହିବ ଏବଂ କ୍ଷୀର ବୁଥ୍, ସେଠି ଚାହା କଫିର କାରବାର ହୋଇପାରିବନି, କ୍ଷୀର ବୁଥ୍ରେ କ୍ଷୀର ବିକ୍ରି ହେବ। ମୁଁ ଆଶା କରୁଛି ଯେ ରାଜ୍ୟବାସୀ
ଏହି ସଙ୍ଗୀନ ଘଟଣାର ମୁକାବିଲା କରିବା ପାଇଁ ନିଜ ପାଇଁ ନିଜ ପୁଅ ଝିଅଙ୍କ ପାଇଁ ନିଜ ବାପା ମା ମାନଙ୍କ ପାଇଁ ଯାହା ଯାହା ତ୍ୟାଗ ସ୍ୱୀକାର କରିବା କଥା ନିଶ୍ଚୟ କରିବେ। ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଘୋଷଣା ହେଲା ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ପେଶାଲ ଅପିଲ୍ ରହିବ ଯେଉଁଟା ଗଣମାଧ୍ୟମ ଜରିଆରେ ଆମେ ଆଜି ଆପଣଙ୍କ ପାଖକୁ ଆଣି ପହଞ୍ଚାଇବୁ। ସୋ ଫର୍ ଦ ନ୍ୟାସନାଲ୍ ମିଡିଆ ଉଡ୍ ଲାଇକ୍ ଟୁ ମେକ୍ ଏ ଷ୍ଟେଟମେଣ୍ଟ ଦାଟ ଇନ୍ ଦି ଫର୍ଷ୍ଟ ଫେଜ୍ ୱି ହ୍ୟାଡ୍ ଆନାଉନ୍ସଡ୍ ଫର୍ ଲକ୍ଡାଉନ୍ ଫର୍ ଫାଇଭ୍ ଡିଷ୍ଟ୍ରିକ୍ଟ ଓଡ଼ିଶା ହାଜ୍ 30 ଡିଷ୍ଟ୍ରିକ୍ଟ।